ନିତଦ ତପ୍ତ ପାଣି ଛଟର ଏକ ନା ତପ୍ତ ପାଣି ଉଷ୍ମ ପ୍ରସବଣ ହ୍ୟାଲୋ ସାନାମ ଜତ ଏକ ଜୁହାର ଇଞ୍ଜିକ ଡକ୍ଟର ଏଚ ବି ଟୁଡ଼ୁ ତେହେନ୍ ସେତା ହେତା ଇଞ୍ଜ ପ୍ରାୟ ଦେଖନା ତେହେନ୍ ଆକ୍ଚୁଲି ବରହମପୁର ଇଞ୍ଜ ଚାଲ କାନା ଅନି ବିଦ୍ୟାସାର ସାରା ଅଣ୍ଡେ ଆକ୍ଚୁଲି ଟ୍ରେନିଂ ମେନା ତିଞ୍ଜା ଟ୍ରେନିଂ ତିନି ଟ୍ରେନିଂ ତିଞ୍ଜ ପୁରା ସବୁବେଳେ ଟ୍ରେନିଂ ହେଇଯାଉକାନ ତ ରିସେଣ୍ଟ ଟ୍ରେନିଂ ଚାଲା ପୁଣି ନିତର ଟ୍ରେନିଂ ନଦ ହେଇକିନା ଇମ୍ୟୁନାଇଜେସନ୍ ଉପରେ ଗିଦ୍ର ଭ୍ୟାକ୍ସିନ୍ କବାବ ମାଗକନା ଅନା ଉପରେ ଟ୍ରେନିଂ କାନା ନା ନଡ଼ ବରହମପୁର ତ ସେଇ ତିରିଶ ଚାଳିଶ କିଲୋମିଟର ହେଇକିନା ମାନେ ସେଇ ତିନି ଚାରି ଘଣ୍ଟା ଲାଗା ତ ତନାତେ ସେତାରେ ଲଗ ଲଙ୍ଗ ରେଡ଼ି ହେଇକିନି ରେଡ଼ି କାତେ କାର୍ତେ ଚାଲା ହୁଏ ଆଦ କାର ରେଡ଼ି କେ ସାର ରେଡ଼ି ନା କ'ଣ ହେଇଛି ଜାଗା ଦେଖାହଉଛି କି ନା ଏଇଟା ରାସ୍ତାଟା ତଳ ତଳ ଆସିଲୁ ହରଭଙ୍ଗା ଡ୍ୟାମ୍ ନା ନା ହରଭଙ୍ଗା ହରଭଙ୍ଗି ହରଭଙ୍ଗି ଡ୍ୟାମ୍ 8 କିଲୋମିଟର ଦେଖୁଛି ଏଠୁ ତ ମିଟିଜ ଅଡ଼ିଚର ଡ୍ୟାମ୍ରେ ଲିଙ୍ଗ ସେଟର କାନା ଇଞ୍ଜାରନି ସାରିଲି ମାନେ ନୂଆ ଦ ଆଡ଼ବା ଖୋଜ 15 କିଲୋମିଟର କାନ ପାଛି ହୁଇବା 15 କିଲୋମିଟର ହୁଇବା ମାନେ ନଡ଼େ ଖୋଜ ଡୁମା ଡୁମା ଛକ 7 କିଲୋମିଟର ଆଉ ଅଣ୍ଡେ ଖୋଜ ଆର 7 କିଲୋମିଟର କାନ ଆଦ ପୁରା ମସ୍ତ ଡ୍ୟାମ୍ ହେଇକିନା ତିଆ ଚଲ ଅନ୍ଲ ବୋଲତରା ଆଦ ନ ଏତରା ଞାଲପ ଡ୍ୟାମ୍ ସେପଟେ ଆଉ ଗୋଟେ ଡ୍ୟାମ୍ ମେନ୍ ଡ୍ୟାମ୍ ଅଛି କୋଉ ଏପଟେ ଚାଲି ଚାଲିଯିବ ଓହୋ ବାପରେ ଏଇପଟେ ନଦୀଟା ନା କ'ଣ ଏଇଟା କୋଉ ନଦୀ କୋଉ ନଦୀଟା ବାପରେ ଡର ଲାଗୁଛି ଡର ଲାଗୁଛି ଅନେଇବି ନୁହଁ ଓହୋ ଆମେ ସେ ଭିତରୁ ଦିଆ ହେଲା ଥରେ ଆସିବା ସାଙ୍ଗଟା ଚାଲିଛି।
ᱧᱮᱞ ᱯᱮ ᱚᱠᱟ ᱞᱮᱠᱟ ᱡᱟᱭᱜᱟ ᱦᱩᱭ ᱠᱟᱱᱟ, ᱯᱩᱨᱟᱹ ᱢᱚᱸᱡᱽ ᱡᱟᱭᱜᱟ ᱠᱟᱱᱟ ᱚ ଏଠି ତ ବସିବା ପାଇଁ ସବୁ କରିଛନ୍ତି ନା ହଁ କିନ୍ତୁ ବସିବା ପାଇଁ ବଢ଼ିଆ ଜାଗାଟା କିନ୍ତୁ ମସ୍ତ ଜାଗାଟା ତ ଏଇଠି କରିବା କୋଉଠି ଆସିବ ଚାଲୁନା ସେଇଠି କରିବା ହବ ବୋଧେ କରୁନା ପାଇଛନ୍ତି ଜାଗାଟା ଆଉ ସେ ଉପରକୁ ଯିବା କି ଆମେ ସେଇଟା ସେଇଟା କୋଉଟା ହେଲା ନା ᱟᱹᱰᱤ ᱜᱟᱱ ᱫᱟᱜ ᱢᱮᱱᱟᱜᱼᱟ ᱯᱷᱩᱞ ᱠᱟᱱᱟ ᱯᱩᱨᱟᱹ ᱰᱮᱢ ᱟᱨ ᱫᱟᱜ ᱦᱚᱸ ᱟᱹᱰᱤ ᱪᱮᱦᱨᱟ ᱧᱮᱞᱚᱜ ᱠᱟᱱᱟ ᱠᱞᱤᱭᱟᱨ ᱥᱟᱨ ᱚᱱᱛᱮᱨᱮ ᱩᱴᱷᱟᱹᱣ ᱵᱟᱲᱟᱜᱼᱟ ᱯᱷᱳᱴᱳ ᱠᱚ ᱟᱨ ᱤᱧ ᱱᱚᱣᱟ ᱰᱮᱢ ᱰᱮᱢ ᱤᱭᱟᱹᱨᱮ ᱥᱮᱛᱟᱜ ᱥᱮᱛᱟᱜ ᱨᱮᱧ ᱥᱮᱴᱮᱨ ᱠᱟᱱᱟ ᱵᱚᱞᱚ ᱛᱟᱨᱟᱜ ᱠᱟᱱᱟ ᱱᱚᱣᱟ ᱰᱮᱢ ᱨᱮ ᱟᱫᱚ ᱦᱚᱨᱚᱵᱷᱚᱝᱜᱤ ᱤᱨᱤᱜᱮᱥᱚᱱ ᱯᱨᱚᱡᱮᱠᱴ ᱦᱚᱸ ᱠᱟᱹᱡ ᱛᱟᱲᱟᱢ ᱵᱟᱲᱟ ᱟᱠᱟᱫ ᱟᱫᱚ ᱦᱚᱨᱚᱵᱷᱚᱝᱜᱤ ᱯᱩᱨᱟᱹ ᱞᱟᱛᱟᱨ ᱪᱟᱞᱟᱣ ᱠᱟᱱᱟ ᱟᱹᱰᱤ ᱥᱮᱬᱟ ᱰᱮᱢ ᱠᱟᱱᱟ ᱨᱮ ᱟᱹᱭ ᱵᱚᱰ ᱰᱮᱢ ᱴᱟᱭ ᱡᱟᱭᱜᱟ ᱱᱚᱜ ᱱᱚᱝᱠᱟᱱ ᱠᱟᱱᱟ ᱟᱫᱚ ᱧᱮᱞ ᱞᱟᱭᱤᱯ ᱠᱚᱢᱯᱞᱤᱴ ᱵᱚᱨᱦᱚᱢᱯᱩᱨ ସବୁଠୁ ଭଲ ତାହେଲେ ଇଏ କରନ୍ତୁ ଇ ଏମ ଆଇ କରନ୍ତୁ ହେଲେ ବାଧିବନି ସିଧାଟା ଜିରାଙ୍ଗ ନା ଜିରାଙ୍ଗ ଆଉ ଚନ୍ଦ୍ରଗିରି ସେଇଟା ପଳେଇଲା ଚନ୍ଦ୍ରଗିରି ଜିରାଙ୍ଗ ଆରୁ ଦେଇକିରି ସବୁ ଲେଖା ହେଇଛି ଖସଡ଼ା ସବୁ ସେପଟେ ପଳେଇଲା ପାରାଖି ମୁଣ୍ଡ ବି ପଳେଇଲା ନାଇଁ ଏଇପଟେ ଆମେ ହୋଟେଲ ରାଜପୁତ ଆଉ ହରଲ ଜାଗା ଲି ଜାମ କା ହୋଟେଲ ରାଜପୁତ ରେ ବ୍ରେକଫାଷ୍ଟ ଲି ଜମ ତେଲି ଚାଲା ସାର ତେଲି ହେଲା ଏନା ବ୍ରେକଫାଷ୍ଟ ତେଲି ପୁରି ଇଟିଲି ଜମ ଗଲ ସିଧା ବରହମପୁର ଚାଲା ହୁଏ ନା ବ୍ରେକଫାଷ୍ଟ ତେଲି ଜମ କେନ ଛକ ଜାମ ହୁଏ କାନା ରାମଗୁଡ଼ି ହାଁ ମତଲବ ମୋହନା ଆର ତପ୍ତପାଣି ମଝିରେ ନୁରୁ କାନା ଆଦ ମତଲବ ଆର ନତେ ଜିରାଙ୍ଗ ପେ ଚାଲା ଦେଲା ଏଦାର ମୋହନା ସର କାତେ ବାଖାନ ନକାତେ ଜିରାଙ୍ଗ ପେ ଚାଲା ଦେଲା ଅଣ୍ଡଲକୁନ ପାରାଖେ ମଣ୍ଡି 109 ଆରୁ ଦେଇକିରି 49 ରାମଗିରି 50 ଆର 13 ଆଦ ନକାତେ ହଁ ଜିରାଙ୍ଗ ଜିରାଙ୍ଗ ସରିଗ 20 କିଲୋମିଟର କ'ଣ ହେଇଗା ଆଦ ଆୟ ଗେଷ୍ଟ ହାଉସ୍ ଉଷ୍ଣ ଉଷ୍ମ ପ୍ରସ୍ରବଣ ତପ୍ତପାଣି ଉଷ୍ମ ପ୍ରସବଣ କୋଡ଼ ଗାଡ଼ି ରଖିବେ ଏଠି ଗାଡ଼ି ଥାଇଲେ ଏଠି
ନିତ ତ ତପ୍ତ ପାଣି ଲି ସେଟରେ କେନ ତପ୍ତ ପାଣି ଉଷ୍ମ ପ୍ରସବଣ ଆର ନଡ଼ ନାମ ହେଲା ଅକା ଅଛେ ଯାହା ନାଇଁ ଏଇଟା ମନ୍ଦିରଟା କନ୍ଧୁଣି ଦେବପୀଠ ଶ୍ରୀ ଶ୍ରୀ ମା କନ୍ଧୁଣି ଦେବପୀଠ କୋଉଠି ଅଛି କି ଏଇଟା ହଟସ୍ପ୍ରିଙ୍ଗଟା ତପ୍ତପାଣି କାହିଁ ଏଇଟା ପୁରା ଲେଖା ହେଇଛି ଗୋଟା ନା ନାଇଁ ଜାଗାଟା କାହିଁ କୋଉଟା ସତ ନା କଣ ସେଇଟା ଗରମ ପାଣି ପୁରା ଗରମ ଥାଏ କେତେ ଗାଧୋଇବା ନୂଆ ହେଇକିନା ତପ୍ତପାଣି ନା ହଟସ୍ପ୍ରିଙ୍ଗ କାନ ପୁରା ଦା ପୁରା ଲଲଗ ବୁଝିବ କିନା କିନ୍ତୁ ପୁରା ଲଲଗା ସପ୍ତାହରେ ଏବେ ଆମେ ଦିଗ ପହଣ୍ଡିରେ ପହଞ୍ଚି ଯାଇଛୁ ଦିଗ ପହଣ୍ଡି ଆଉ ଆସ୍କା 33 କୋଡ଼ ଲେଫ୍ଟ ବରହମପୁର ଷ୍ଟ୍ରେଟ 25 ଚିଟି ଚିକିଟି 25 ଗୋଟେ ରାଇଟ୍ ଏଇ ଛକଟା ନାମ କ'ଣ ଏଇଟା ଫାଷ୍ଟ ଗେଟ୍ ଛକ ନା ଏପଟେ ପଳେଇଲା ଆସ୍କା ହିଞ୍ଜିଳିକୁଟ ଆଉ ଇଏ ଫୁଲବାଣୀ ଏପଟେ ଟାଉନ୍ଟା ନାଇଁ